ଆଜିଠୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ଦୋକାନ ବଜାର ଦୁଇ ଦିନ ବନ୍ଦ ରହିବ। ଆଜି ସକାଳ 6ଟାରୁ 28 ତାରିଖ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଘୋଷଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଇଛି। କରଞ୍ଜିଆରେ କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଦୁଇ ଦିନରେ 3ଟି ମୁଣ୍ଡ ଗଡ଼ିସାରିଲାଣି। ଗତକାଲି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବଣିକ ସଂଘ ସହ ପ୍ରଶାସନ ଅଧିକାରୀମାନେ ଏକ ଜରୁରୀ ବୈଠକ ବସାଇଥିଲେ। ନିଷ୍ପତ୍ତି କ୍ରମେ ଆଜି 27 ତାରିଖ ବୁଧବାର ଏବଂ 28 ତାରିଖ ଗୁରୁବାର ଦୁଇ ଦିନ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। କରଞ୍ଜିଆ ପ୍ରତିନିଧି ବିନ୍ଦୁସାର ଦାସ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ବିନ୍ଦୁସାର, ଯାହା ସୂଚନା ଆସୁଛି ଯେ ଆଜିଠାରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଦୋକାନ ବଜାର ପାଇଁ ଗୁଡ଼ିକ ଦୁଇ ଦିନ ବନ୍ଦ ରହିବ, ନିହାତି ଭାବରେ ଯେଉଁ ବ୍ୟବସାୟୀ ସଂଗଠନ ରହିଛନ୍ତି ଏମାନେ ନିଜ ପକ୍ଷରୁ ଏଭଳି ଏକ ବନ୍ଦ ପାଳନ କରୁଛନ୍ତି, ତେବେ କ'ଣ ଅପଡେଟ୍ ଦେବାକୁ ଚାହିଁବେ? ଏବଂ ଆଜି ସୁଦ୍ଧା ଯାହା ଅପଡେଟ୍ ଅଛି 123 ଜଣ କରୋନା ଆକ୍ରାନ୍ତ ଅଛନ୍ତି, ସେମାନେ ସବୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ଏବଂ ଅସ୍ଥାୟୀ କେନ୍ଦ୍ରରେ 14 ଜଣ ମାତ୍ର ରହୁଛନ୍ତି ଏବଂ ଏଇ ଯେଉଁ ଦୁଇ ଦିନ ଭିତରେ 3ଟି ମୁଣ୍ଡ ଗଡ଼ି ସାରିଲାଣି। ନିବେଦିତା, ତେବେ ବିନ୍ଦୁସାର, ଯେମିତି ଆପଣ କହୁଥିଲେ ଯେ ପାଖାପାଖି 3 ଜଣଙ୍କ ମୁଣ୍ଡ ମଧ୍ୟ ସେଠାରୁ ଗଡ଼ି ସାରିଲାଣି ଏବଂ ବିଶେଷ କରି ଆମେ ଜାଣିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ, କାହିଁକିନା କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରତିଦିନ 6000 ଉର୍ଦ୍ଧ୍ୱ ଆସିଲେଣି ଏବଂ ବିଶେଷଜ୍ଞଙ୍କ ମତ May 1ରୁ 5 ତାରିଖ ପିକ୍ ପଏଣ୍ଟ ରହିଛି। ଏହି ସମୟରେ ସଂକ୍ରମିତ 5000ରୁ 10000 ପାଖାପାଖି ପଜିଟିଭ ସାମ୍ନାକୁ ଆସିବେ, ତେଣୁ ଆଗକୁ ଗୋଟେ ସ୍ଥିତି ଭୟାବହ ହେବାକୁ ଯାଉଛି। ତେବେ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, କେବଳ ଦୁଇ ଦିନ ପାଇଁ ନା ଆଗକୁ ଏ ନିଷ୍ପତ୍ତି ବଢ଼ା ଯାଇପାରେ? ଦେଖନ୍ତୁ ନିବେଦିତା, ଏଇ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଲା, ତେଣୁ ବଣିକ ସଂଘ ନିଜ ଆଡୁ ଜିଲ୍ଲାପାଳଙ୍କୁ ସେମାନେ ଅବଗତ କରାଇଥିଲେ ଏବଂ ଉପଜିଲ୍ଲାପାଳଙ୍କୁ ଅବଗତ କଲା ପରେ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ସବୁ ପ୍ରଶାସନ ଅଧିକାରୀମାନଙ୍କ ସହିତ ବୈଠକ ହେଇଥିଲା। ବୈଠକ ପରେ ନିଷ୍ପତ୍ତି ହେଲା ଯେ ଦୁଇ ଦିନ ଲକଡାଉନ ଘୋଷଣା କରାଯିବା ଦରକାର। ଦୁଇ ଦିନ ଲକଡାଉନ ଘୋଷଣା ବୁଧବାର ଏବଂ ଗୁରୁବାର ସମ୍ପୂର୍ଣ୍ଣ କରଞ୍ଜିଆକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବା ପାଇଁ ସେମାନେ ନିବେଦନ କରିଥିଲେ ଏବଂ ଆଜି କିଛି ବିଭିନ୍ନ ସଂଗଠନ ଏବଂ ବଣିକ ସଂଘ ତରଫରୁ ପୁରା ସମ୍ପୂର୍ଣ୍ଣ ବନ୍ଦ କରିବାର ଘୋଷଣା କରିଥିଲେ ଏବଂ ଆଜି ଦେଖିବାକୁ ମିଳିଛି ସମସ୍ତେ ଘରେ ରହିକି ସୁସ୍ଥ ରୁହନ୍ତୁ ବୋଲି ସେମାନେ ବାର୍ତ୍ତା ମଧ୍ୟ ଦେଇଥିଲେ। ଆଜି ସମସ୍ତେ ବନ୍ଦ କରିକି ବର୍ତ୍ତମାନ କରଞ୍ଜିଆ ପୁରା ସ୍ତବ୍ଧ ହିସାବରେ ରହିଛି, କାରଣ 3ଟା ମୁଣ୍ଡ ଗଡ଼ି ସାରିଲାଣି, ଆହୁରି ଆଗକୁ ଗଡ଼ିବାର ସମ୍ଭାବନା ବି ରହିଯାଇପାରେ। କାରଣ ଏଠି ମେଡିକାଲ ଠିକ ରୂପେ ତାଙ୍କର ବ୍ୟବସ୍ଥା ବି କିଛି ନାହିଁ, ଡକ୍ଟର ସଂଖ୍ୟା କମ୍ ଅଛି, ଆପଣଙ୍କର ତାଙ୍କୁ ସହଯୋଗ କରିବା ଲୋକଙ୍କର ବି ସଂଖ୍ୟା କମ୍ ଅଛି, ତେଣୁ ଲୋକେ ଭୟରେ ବର୍ତ୍ତମାନ ରହିଛନ୍ତି କରଞ୍ଜିଆରେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିଦୁଷ ଦାସ, ଆମ କରଞ୍ଜିଆ ପ୍ରତିନିଧି ସମ୍ପର୍କରେ ଆଲୋଚନା କରୁଥିଲେ। ଯାହା ସେ କହୁଥିଲେ ଆଜିଠାରୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ଦୋକାନ ବଜାରକୁ ଦୁଇ ଦିନ ପାଇଁ ବନ୍ଦ ରଖାଯିବ ଏବଂ ଆଜି ସକାଳ ଛଅଟାରୁ 28 ତାରିଖ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ଯେହେତୁ ବୃଦ୍ଧି ପାଉଛନ୍ତି, ଆରି ମଧ୍ୟରେ 3ଟି ମୁଣ୍ଡ ଗଡ଼ିସାରିଲାଣି, ଯେଉଁଥିପାଇଁ ବ୍ୟବସାୟୀ ସଂଘ ପକ୍ଷରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି।